ଚାଲ ମାରିଲା ଓଡ଼ିଶା ସରକାରଙ୍କ ବ୍ରିଟିଶ ଫର୍ମୁଲା, କାମ ଦେଲାନି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ସଂଘ, 26 ତାରିଖରେ ଭୁବନେଶ୍ୱରରେ ମହାସମାବେଶ। ରାଜଧାନୀରେ ଗର୍ଜିବେ ଲକ୍ଷେରୁ ଅଧିକ ଶିକ୍ଷକ। ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାହା ବିଫଳ ହୋଇଛି। ଗୁରୁବାରଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। 13 ଦିନ ହେଲା ରାଜ୍ୟ ସାରା ବିଓଙ୍କ ଅଫିସ ଆଗରେ ଧାରଣାରେ ବସୁଛନ୍ତି ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଲୋଚନା ପାଇଁ ମଙ୍ଗଳବାର ସରକାର ଡାକିଥିଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ, ଯେଉଁଥିରେ ଶିକ୍ଷକଙ୍କୁ ଦାବି ପୂରଣ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି। ସରକାରଙ୍କୁ ଭରସା କରି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ସ୍ଥଗିତ କରିଛି, କିନ୍ତୁ ଏହାକୁ ବିରୋଧ କରିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଗୁରୁବାରଠାରୁ ରାଜ୍ୟବ୍ୟାପୀ ପୁଣି ବିଓଙ୍କ ଅଫିସ ଆଗରେ ଆରମ୍ଭ ହେବ ଧାରଣା, ଏହାସହ ଆସନ୍ତା 26 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହେବ ମହାସମାବେଶ। ଏଥିରେ 1 ଲକ୍ଷରୁ ଅଧିକ ଶିକ୍ଷକ ଯୋଗଦେଇ କରିବେ ଗୁରୁ ଗର୍ଜନ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କହିଛି ସ୍କୁଲରେ ପାଠପଢ଼ା ପ୍ରଭାବିତ ହେଲେ ସରକାର ଦାୟୀ ରହିବେ, ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ସରକାର ଶିକ୍ଷକଙ୍କ କଥା ଆଲୋଚନାକୁ ନେଇଛନ୍ତି, ତେଣୁ ସେମାନେ ସ୍କୁଲରେ ପାଠପଢ଼ା ଜାରି ରଖନ୍ତୁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ୟାନରରେ ଏବେ ଚାଲୁ ରଖିବୁ ଆସନ୍ତାକାଲିଠାରୁ, ଏବଂ ସମଗ୍ର ଓଡ଼ିଶାରେ 314 ବ୍ଲକରେ ସେଇଟା ଚାଲିବ, ଏବଂ ଆସନ୍ତା 26 ତାରିଖ ଦିନ ଆମେ ନିଶ୍ଚିନ୍ତ ଭାବରେ ମହାସମାବେଶ ଭୁବନେଶ୍ୱରଠାରେ ବିଧାନସଭା ଅଧିବେଶନରେ ନିଶ୍ଚିନ୍ତ ଭାବେ କରିବୁ। ଲକ୍ଷେରୁ ଉର୍ଦ୍ଧ୍ୱ ଶିକ୍ଷକ ଏଠି ଆସିକି ନିଶ୍ଚିନ୍ତ ଭାବରେ ଯୋଗ ଦେବେ। ମୁଁ ଆପଣଙ୍କ ଜରିଆରେ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରୁଛି 26 ତାରିଖ ଦିନ ଆନ୍ଦୋଳନକୁ ବ୍ଲକରେ ଚାଲୁ ରଖିବେ। କଥା କହିଥିଲେ ଯେ ୟୁଆର କେସ୍ ଇଜ୍ ପେଣ୍ଡିଂ ୱିଥ୍ ମନ୍ତ୍ରୀସ୍ତରୀୟ କମିଟି କହିଥିଲେ, ଆଡ଼ ପଡ଼ିଥିଲା ଏବଂ ସେଇଟାକୁ ଆମେ ବସିଲୁ, ବିସ୍ତାର ଡିସ୍କସ୍ ହେଲୁ, ବହୁତ ଖୁସି ହେଲେ ସେମାନେ, ଏବଂ ଆମେ ଅନୁରୋଧ କରିଛୁ ଯେ ଆପଣମାନେ ଷ୍ଟ୍ରାଇକ୍ କଲଅପ୍ କରନ୍ତୁ, ଆମେ ଆପଣଙ୍କ ଦାବି ଗୁଡ଼ାକୁ ନେଉଛୁ ଏବଂ ଆପଣମାନଙ୍କୁ ବି ଡାକିବୁ, ଯେଉଁଟା କାନୁନିଆତ ହେବ ତାକୁ ସେଇ ହିସାବରେ ସମ୍ମାନ ଦିଆଯିବ। ଦାବିରେ ଅଟଳ ଶିକ୍ଷକ, ସରକାର ବି ଇଜିଦ୍ଖୋର। ପ୍ରଥମେ ବିଓ ଓ ଡିଓଙ୍କୁ ମାଧ୍ୟମ କରି ଶିକ୍ଷକଙ୍କୁ ନାଲି ଆଖି ଦେଖାଇଥିଲେ ସରକାର, ଆନ୍ଦୋଳନ ଭାଙ୍ଗିବାକୁ ପ୍ରୟାସ କରିଥିଲେ। 10ଟି ସଂଗଠନ ମିଶି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ଚାଲିଥିବା ଆନ୍ଦୋଳନରେ ସଂଖ୍ୟାଲଘୁ ଥିବା ସଂଗଠନ ଏବେ ପଛଘୁଞ୍ଚା ଦେଇଛି, କିନ୍ତୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ୟାନରରେ ଆନ୍ଦୋଳନ ଜାରି ରଖିବେ ଲକ୍ଷାଧିକ ଶିକ୍ଷକ। ସେପଟେ ପୁରୀ କୁଚିଣ୍ଡା ଭଳି ଅନେକ ସ୍ଥାନରେ ଜାରି ରହିଛି ଶିକ୍ଷକଙ୍କ ଧାରଣା। ବିଘ୍ନ ବିନାଶନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ହେଉ, ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ, ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ନ କରନ୍ତୁ, ଏବଂ ସେହି ବିଘ୍ନ ବିନାଶଙ୍କ ଆଶୀର୍ବାଦରୁ ଆମେ ଆଉ ପୁଣି ଥରେ ବି ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଆମର ଦାବି ତିନିଟିକୁ ମାନି ନିଅନ୍ତୁ, ଦାବି ପୂରଣ କରନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ନ୍ତୁ ଏବଂ ଶିକ୍ଷାରେ ପରିବର୍ତ୍ତନ ଆଣନ୍ତୁ, ଏବଂ କୁନି କୁନି ପିଲାମାନଙ୍କର ଭାଗ୍ୟ ସହିତ ଖେଳନ୍ତୁ ନାହିଁ। ରାଜ୍ୟରେ 13 ଦିନ ହେଲା 56,000 ସ୍କୁଲରେ ପାଠପଢ଼ା ପ୍ରଭାବିତ। ଗୋଟିଏ ପଟେ ଶିକ୍ଷକଙ୍କ ଦାବିକୁ ସମ୍ମାନ ନ ଦେଇ ସରକାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି, ଅନ୍ୟପଟେ ଆନ୍ଦୋଳନ ଭଣ୍ଡୁର କରିବାକୁ ଲଲିପପ୍ ଦେଉଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।